ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ସାର୍, କ'ଣ କହିବେ, ଯେଉଁ ଛାତ୍ର ମୃତ୍ୟୁ ଘଟଣାକୁ ନେଇକରି ଆପଣ କେସ୍ ଲଢ଼ିଲେ? ଏବଂ ଗୋଟେ କଥା ସାର୍, ସବୁବେଳେ ଦେଖାଯାଇଛି ଆଇନଜୀବୀ ସୁରେଶ କୁମାର ପଣ୍ଡା ଜଣେ ଚର୍ଚ୍ଚିତ ଚେହେରା। ସେ ଆଇନକୁ ଭଲ ପାଆନ୍ତି ଏବଂ ଆଇନ ତାଙ୍କ ପାଇଁ ସବୁବେଳେ ଭଲ ଏବଂ ଆଇନକୁ ସେ ପ୍ରାଧାନ୍ୟ ଦିଅନ୍ତି। ସଚୋଟତା, ଧର୍ମ ନିରପେକ୍ଷତା ଉପରେ କହିଲେ ପ୍ରଥମେ ସାରା ଓଡ଼ିଶାବାସୀ ଫୋକସ୍ ଦିଅନ୍ତି ସୁରେଶ କୁମାର ପଣ୍ଡା। ଆଜି ଏଇ ଯେଉଁ ମୃତ୍ୟୁ ଘଟଣାକୁ ନେଇ ଆପଣ ପ୍ରଧାନ ଶିକ୍ଷକଙ୍କୁ ଜାମିନ କରାଇଲେ, ଏହା କେତେ ଦୂର ଆଇନ ସଙ୍ଗତ ଏବଂ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ଦେଖନ୍ତୁ, କାଲିଠାରୁ ଏପର୍ଯ୍ୟନ୍ତ ଆପଣମାନେ ପୁରା ପଛରେ ପଡ଼ିଛନ୍ତି ଯେ ଗଣମାଧ୍ୟମରେ କିଛି କହିବା ପାଇଁ, କୁହାଇବା ପାଇଁ। ପ୍ରକୃତରେ ସତ୍ୟ କଥା କହିଲେ, ଆଇନଜୀବୀ ହିସାବରେ ଆଇନର ଧର୍ମ ମୁଁ ନିଶ୍ଚିତ ପାଳନ କରିଛି। କହିବାକୁ ଚାହେଁ, ମୁଁ ସମସ୍ତ ତଥ୍ୟ ମୋର କ୍ଲାଏଣ୍ଟର ସପକ୍ଷରେ ଲଢ଼ିବି। କାହିଁକି ଏଥିପାଇଁ କହିବି, ଜଣେ ଆଇନଜୀବୀ ସିଏ କ'ଣ ଭୁଲ ହେଇଛି, କ'ଣ ନାହିଁ, ସମସ୍ତଙ୍କର ମୁଣ୍ଡରେ ଗୋଟେ ଚିନ୍ତା, ସାରା ରାଜ୍ୟବାସୀଙ୍କର ଗୋଟେ ଚିନ୍ତା ଯେ ହେଡ଼ମାଷ୍ଟରଙ୍କର ସେଥିରେ ବହୁତ ଭୂମିକା ଥିଲା, ଯାହାକି ତାଙ୍କର କିଛି କୌଣସି କାର୍ଯ୍ୟରେ ଅବହେଳା ଯୋଗୁଁ ଗୋଟେ ନିରୀହ ଜୀବନଟେ ଚାଲିଗଲା। ସତ ହେଇପାରେ, କିନ୍ତୁ ସେଇଟା ହାଇକୋର୍ଟରେ ବିଚାର ଯୋଗ୍ୟ ନୁହେଁ। ହାଇକୋର୍ଟରେ ଜାମିନ ପାଇଁ ଏଥିପାଇଁ ମୁଁ ନିବେଦନ କରିଥିଲି, କାହିଁକି ଗୋଟେ ପିଲାର ଜୀବନ ଯାଇଛି, ତା ପାଇଁ ଆଇନଗତ ଦଣ୍ଡ ସମସ୍ତେ ପାଇବେ ଯେଉଁମାନେ ଦୋଷୀ ଅଛନ୍ତି। କିନ୍ତୁ ପରିସ୍ଥିତି ଏଇଆ, ବର୍ତ୍ତମାନ ମୁଁ ଯଦି ତାଙ୍କୁ ଜାମିନ ନ କରିଥାନ୍ତି, ହାଇକୋର୍ଟଙ୍କର ପାଖରେ ଆମେ ଫାଇଲ୍ ନ କରିଥାନ୍ତେ ବା ତାଙ୍କ ଜାମିନ ପାଇଁ ମୁଁ ଆବେଦନ ନ କରିଥାନ୍ତି, ଗୋଟେ କଥା ବି ହେଇପାରିଥାନ୍ତା। ଆଉ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ବର୍ତ୍ତମାନ ରହିଲେ, ଆସନ୍ତା ଦିନରେ ମେଟ୍ରିକ୍ ପରୀକ୍ଷା ଆସୁଛି, ନାଇନ୍ଥ କ୍ଲାସ୍ ପରୀକ୍ଷା ଅଛି, ଏଇଥ୍ କ୍ଲାସ୍ ପରୀକ୍ଷା ଅଛି, ତାହାଦ୍ୱାରା ବହୁତ ଛାତ୍ରଛାତ୍ରୀମାନଙ୍କର ଜୀବନ ଖରାପ ରାସ୍ତାକୁ ଚାଲି ଯାଇଥାନ୍ତା, ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଥାନ୍ତା। ସମସ୍ତ ତଥ୍ୟକୁ ଉପସ୍ଥାପନ କଲା ପରେ ମୁଁ ମୋ ସହିତ ମଧ୍ୟ ସରକାର ମଧ୍ୟ ତାଙ୍କର ଯୁକ୍ତି ବାଢ଼ିଥିଲେ। ଉଭୟ କଥାକୁ ମାନ୍ୟବର କୋର୍ଟ ବିଚାରକୁ ନେଲେ। ବିଚାରକୁ ନେଲା ପରେ ତାଙ୍କର ରାୟ ଘୋଷଣା କଲେ ଯେ ପ୍ରକୃତରେ ହେଡ଼ମାଷ୍ଟରଙ୍କୁ ଜାମିନ ମଞ୍ଜୁର କଲେ। ସେଇଟା ହେଉଛି ଗୋଟେ କଥା। କିନ୍ତୁ ଆଉ ଅପରପକ୍ଷରେ ଦେଖିବା ପାଇଁ ଗଲେ, ଆପଣ ଯେଉଁ କଥା କହିଲେ, ଆମର ହିୟରିଂ ହେବା ସମୟରେ ବହୁତ ଚର୍ଚ୍ଚା ରୁହେ। କାଲି ମଧ୍ୟ ବହୁତ ଲୋକ ଅନଲାଇନରେ ସାର୍, ଦେଖୁ ଟିକେ ଏଇଠି ଆପଣଙ୍କୁ ବ୍ରେକ୍ ଦେବି ଯେ ଗୋଟେ ଯେଉଁ ହିୟରିଂ କରାହେଉଛି, କିନ୍ତୁ ସାର୍, ସବୁବେଳେ ଦେଖାଯାଉଛି ସୁରେଶ କୁମାର ପଣ୍ଡାଙ୍କ ପଛରେ ସମସ୍ତେ ପଡ଼ନ୍ତି। ନାଇଁ, ୟାର କ'ଣ ରହିବ? ପ୍ରକୃତରେ ଭଲ କଥାଟା ଆପଣ କହିଛନ୍ତି। ଏଇଟା ଚର୍ଚ୍ଚାର ବିଷୟ। ଆକ୍ଚୁଆଲି ଆମେ କ'ଣ କି ବଡ଼ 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 କେସ୍, ଯେଉଁଟାକି ଗୋଟେ ଲୋକକୁ ରୋଚକ ଯୋଗାଇଲା ଭଳିଆ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କେସ୍ଟା ସାରା ରାଜ୍ୟର ରୋଚକ ଗୋଟେ, ଯେମିତି ସମସ୍ତେ ଜାଣିଥିଲେ। ତାପରେ ବଡ଼ ଆଶ୍ଚର୍ଯ୍ୟ କଥା, ଟିକେ ଆଗରୁ ଆପଣ ବି କହୁଥିଲେ, 26 ତାରିଖ ଘଟଣା ହେଲା, 27 ତାରିଖରେ